ମା, ମୁଁ କଲେଜ ଯାଉଛି। ଚିଙ୍କି, ତୁ ଆଜି କଲେଜ ଯାନି, ମୋ ଦେହଟା କାହିଁ ଭଲ ଲାଗୁନି। ତମେ କ'ଣ ଚାହୁଁଛ, ମୁଁ ଘରେ ରହିକି ଏଠି ମୂର୍ଖ ହୁଏ ବୋଲି? ମା, ମୁଁ କଲେଜ ଯାଉଛି। କ'ଣ ହେଲା ମା, ଦେହ ଭଲ ନାହିଁ? ତୁ ମୋ ସାବତ ଝିଅ, ସାବତ ହେଇକି ରହ, ଜମା ନିଜର ହବାକୁ ଚେଷ୍ଟା କରନି। ମା, ତୁମକୁ ତ ବହୁତ ଜ୍ୱର, ମୁଁ ଏବେ ଯାଇକି ମେଡିସିନ ନେଇକି ଆସୁଛି। ମନା କଲି ନା ତୋର କିଛି ଦରକାର ନାହିଁ କରିବାକୁ। ନିଅ ମା, ଖାଇଦିଅ, ତାପରେ ମେଡିସିନ ଖାଇଦେବ। ତୁ କଲେଜ ଯାଉଥିଲୁ ନା? ନାଇଁ ମା, ତୁମକୁ ଛାଡ଼ିକି ମୁଁ କଲେଜ କେମିତି ଯିବି? ସିଏ ମୋ ସାବତ ଝିଅ, ହେଲେ ସେ ମୋତେ ତା ନିଜ ମା ଠାରୁ ବି ଅଧିକ ଭଲ ପାଏ। ଚିଙ୍କି, ଏଇ ନେ ତୋ ପାଇଁ ନୂଆ ଡ୍ରେସ୍। ପୂଜା, ଏଇ ନେ ତୋ ପାଇଁ ବି ନୂଆ ଡ୍ରେସ୍। Thank you ମା। ମା, ତମେ ମୋତେ ଭୁଲି ଯାଉଛ, ସେ ତୁମ ସାବତ ଝିଅ ଜାଣିଛି, କିନ୍ତୁ ସେ ସାବତ ଝିଅଠୁ ବି ମୋର ବେଶୀ ନିଜର। ଯେତେବେଳେ ମୋ ଦେହ ଖରାପ ହେଇଥିଲା, ତୁ ନୁହେଁ, ଇଏ ଆସିକି ମୋ ଦେଖାଶୁଣା କରିଥିଲା। ସେଥିପାଇଁ ମୁଁ ବୁଝି ସାରିଛି, ମୋର ଆଉ ଗୋଟେ ଝିଅ ଥାଉ ଥାଉ ମୁଁ ତାକୁ ପର ବୋଲି ଭାବୁଥିଲି।